ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ବର୍ତ୍ତମାନ ସାମ୍ନାକୁ ଆସିଛି, ଯୁକ୍ତ ଦୁଇ ପରୀକ୍ଷା ବାତିଲ କରିଛନ୍ତି ମୁଖ୍ୟମନ୍ତ୍ରୀ, ଏନେଇ ଘୋଷଣା କରିଛନ୍ତି। ଆରି ଭିତରେ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟକୁ ସବୁଠୁ ଅଧିକ ପ୍ରାଧାନ୍ୟ ଦେଇଛନ୍ତି ଏବଂ ପରୀକ୍ଷା ଠାରୁ ଛାତ୍ରଛାତ୍ରୀଙ୍କର ଜୀବନ ବହୁ ମୂଲ୍ୟବାନ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ଅଭିଭାବକ ସମସ୍ତଙ୍କର ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି, କାରଣ ପରୀକ୍ଷା କରାଗଲେ ଏମାନଙ୍କ ପ୍ରତି ଅସୁବିଧା ହୋଇପାରେ, ଏମାନେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ମୂଲ୍ୟାୟନ ଏବେ କେମିତି ହେବ ସେ ନେଇ ମଧ୍ୟ ନିଷ୍ପତ୍ତି ନିଆଯିବ। ଦ୍ୱାଦଶ ଶ୍ରେଣୀରେ ଛାତ୍ରଛାତ୍ରୀଙ୍କ ଦକ୍ଷତାର ମୂଲ୍ୟାୟନ ବିଶେଷଜ୍ଞମାନଙ୍କ ପରାମର୍ଶ କ୍ରମେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଉତ୍ତମ ଭାବରେ ନିର୍ଦ୍ଧାରିତ ମାପଦଣ୍ଡ ବା ୱେଲ୍ ଡିଫାଇନ୍ ଅବଜେକ୍ଟିଭ୍ କ୍ରାଇଟେରିଆ ଦ୍ୱାରା ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏସବୁ ଭିତରେ ବଡ଼ କଥା ହେଉଛି ଯଦି କୌଣସି ଛାତ୍ରଛାତ୍ରୀ ସେମାନଙ୍କର ମୂଲ୍ୟାୟନ ସହିତ ସ୍ୱାଭାବିକ ଭାବରେ ଯଦି ସାଟିସ୍ଫାଇଡ୍ ନାହାନ୍ତି ବା ସେଥିରେ ସହମତ ନୁହନ୍ତି ତାହେଲେ ସେମାନଙ୍କ ପାଇଁ ସ୍ଥିତି ସ୍ୱାଭାବିକ ହେଲେ ପରୀକ୍ଷା କରାଯାଇପାରେ ଏଭଳି ଏକ ନିର୍ଦ୍ଦେଶନାମା ବି ରହିଛି। ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ବାତିଲ ହେଲା ଯୁକ୍ତ ଦୁଇ ପରୀକ୍ଷା। ପୂର୍ବରୁ ସିବିଏସ୍ଇ ବୋର୍ଡ ମଧ୍ୟ ଏହି ନିଷ୍ପତ୍ତି ନେଇସାରିଥିଲା। ଯୁକ୍ତ ଦୁଇ ପରୀକ୍ଷା ବାତିଲ ନେଇ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ। ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀଙ୍କର ଜୀବନକୁ ଅଧିକ ମୂଲ୍ୟବାନ ବୋଲି କୁହାଯାଇଥିଲା ଏବଂ ଏହାରି ଭିତରେ ରାଜ୍ୟ ସରକାର ମଧ୍ୟ ସମାନ ପ୍ରାଧାନ୍ୟ ଦେଇଛନ୍ତି ସମସ୍ତଙ୍କ ଜୀବନକୁ ଏବଂ ଛାତ୍ରଛାତ୍ରୀଙ୍କର ଜୀବନ, ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକଙ୍କର ଜୀବନକୁ ଅତି ମୂଲ୍ୟବାନ ଦର୍ଶାଇ କୌଣସି ସମ୍ଭାବ୍ୟ ପରିସ୍ଥିତି ଯେମିତି ସୃଷ୍ଟି ନ ହୁଏ, କୌଣସି କ୍ଷେତ୍ରରେ ସଂକ୍ରମଣ ସଂଖ୍ୟା ନ ବଢ଼େ ସେଥିସବୁକୁ ଦୃଷ୍ଟିରେ ରଖି ଯୁକ୍ତ ଦୁଇ ପରୀକ୍ଷାକୁ ବାତିଲ କରାଯାଇଛି। ମୂଲ୍ୟାୟନ କେମିତି ହେବ ବା ମୂଲ୍ୟାୟନ କେମିତି କରାଯିବ ସେ ନେଇ ଏକ ମାପଦଣ୍ଡ ବି ପ୍ରସ୍ତୁତ କରାଯିବ, ବିଶେଷଜ୍ଞମାନଙ୍କ ଦ୍ୱାରା ପରାମର୍ଶ ନିଆଯିବ, ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ ଯେ ଛାତ୍ରଛାତ୍ରୀଙ୍କର ମାର୍କିଂ ସିଷ୍ଟମ କେମିତି ରହିବ। ଯେଉଁମାନେ ସନ୍ତୁଷ୍ଟ ନହେବେ ସେମାନଙ୍କ ପାଇଁ ପରୀକ୍ଷାର ବ୍ୟବସ୍ଥା ବି କରାଯିବ, ଏନେଇ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାତିଲ ହେଲା ଯୁକ୍ତ ଦୁଇ ପରୀକ୍ଷା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ଘୋଷଣା କରିଛନ୍ତି। ପରୀକ୍ଷା ଠାରୁ ଛାତ୍ରଛାତ୍ରୀଙ୍କ ଜୀବନ ବହୁ ଅଧିକ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସାରା ଦେଶରେ କୋଭିଡ୍ ମହାମାରୀର ଦ୍ୱିତୀୟ ଲହର ବର୍ତ୍ତମାନ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି କରିଛି। ଏଥିରେ ସବୁଠୁ ଅଧିକ ପ୍ରଭାବିତ ହୋଇଛି ପିଲାଙ୍କର ପାଠପଢ଼ା ଏବଂ ଲୋକଙ୍କର ଜୀବନ ଜୀବିକା, କିନ୍ତୁ ଏ ସବୁଠୁ ଉର୍ଦ୍ଧ୍ୱରେ ମଣିଷ ଜୀବନର ସୁରକ୍ଷା ରହିଛି। ଏହି ପରିପ୍ରେକ୍ଷୀରେ ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକଙ୍କର ସ୍ୱାସ୍ଥ୍ୟ ସୁରକ୍ଷାକୁ ଦୃଷ୍ଟିରେ ରଖି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଚଳିତ ବର୍ଷର ଯୁକ୍ତ ଦୁଇ ବା ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ବାତିଲ କରାଯିବା ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଜୀବନ ସୁରକ୍ଷିତ ରହିଲେ ଆଗକୁ ଅନନ୍ତ ସମ୍ଭାବନା ରହିବ, ସମାଜ ଓ ସଭ୍ୟତା ଆଗକୁ ବଢ଼ିବ, ତେଣୁ ବର୍ତ୍ତମାନ ସମୟରେ ଏଭଳି ପରୀକ୍ଷା ବାତିଲ କରାଯିବା ନେଇ ନିଷ୍ପତ୍ତି ନିଆଯାଇଛି। ମୂଲ୍ୟାୟନ କେମିତି କରାଯିବ ସେ ନେଇ ବିଶେଷଜ୍ଞଙ୍କ ପରାମର୍ଶ କ୍ରମେ ନିର୍ଦ୍ଦିଷ୍ଟ ସମୟ ଭିତରେ ମାପଦଣ୍ଡ ପ୍ରସ୍ତୁତ କରାଯିବ ଏବଂ ଯେଉଁ ଛାତ୍ରଛାତ୍ରୀ ଚାହିଁବେ ସେମାନେ ପରବର୍ତ୍ତୀ ସମୟରେ ପରୀକ୍ଷା ମଧ୍ୟ ଦେଇପାରିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।